ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଆମ ଭାରତରେ ଥିବା 8ଟି ୟୁନିୟନ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳର ପାରମ୍ପରିକ ଖାଦ୍ୟଗୁଡ଼ିକ କ'ଣ। ତେବେ ପ୍ରଥମେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ବିଷୟରେ ଜାଣିବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପାରମ୍ପରିକ ଖାଦ୍ୟ ହେଉଛି ବିଭିନ୍ନ ପ୍ରକାର ମାଛ ତରକାରୀ। ବିଭିନ୍ନ ପ୍ରକାର ମାଛ ତରକାରୀ ଏଠାକାର ପାରମ୍ପରିକ ଖାଦ୍ୟ। ତେବେ ଏହାପରେ ଚଣ୍ଡିଗଡ଼ର ପାରମ୍ପରିକ ଖାଦ୍ୟ କ'ଣ? ଚଣ୍ଡିଗଡ଼ର ପାରମ୍ପରିକ ଖାଦ୍ୟ ହେଉଛି ଲଚ୍ଛା ପରଟା। ଲଚ୍ଛା ପରଟା ଚଣ୍ଡିଗଡ଼ର ପାରମ୍ପରିକ ଖାଦ୍ୟ। ତେବେ ଏହାପରେ ଜାଣିବା ଦାଦ୍ରା ନଗର ହାବେଲି ଏବଂ ଦାମନ ଡିଉ। ଦାଦ୍ରା ନଗର ହାବେଲି ଏବଂ ଦାମନ ଡିଉର ପାରମ୍ପରିକ ଖାଦ୍ୟ ହେଉଛି ଉବଦ୍ୟୁ ଓ ସାମୁଦ୍ରିକ ଖାଦ୍ୟ। ଉବଦ୍ୟୁ ଓ ସାମୁଦ୍ରିକ ଖାଦ୍ୟ ଦାଦ୍ରା ନଗର ହାବେଲି ଓ ଦାମନ ଡିଉର ପାରମ୍ପରିକ ଖାଦ୍ୟ। ତେବେ ଏହାପରେ ଜାଣିବା ଦିଲ୍ଲୀର ପାରମ୍ପରିକ ଖାଦ୍ୟଟି କ'ଣ? ଛୋଲେ ଭଟୁରେ ଦିଲ୍ଲୀର ପାରମ୍ପରିକ ଖାଦ୍ୟ। ତେବେ ଏହାପରେ ଜାମ୍ମୁ ଓ କାଶ୍ମୀରର ପାରମ୍ପରିକ ଖାଦ୍ୟ କ'ଣ ଜାଣିବା। ରୋଗନ ଜୋଶ ଜାମ୍ମୁ ଓ କାଶ୍ମୀରର ପାରମ୍ପରିକ ଖାଦ୍ୟ। ତେବେ ଏହାପରେ ଜାଣିବା ଲକ୍ଷାଦ୍ୱୀପର ପାରମ୍ପରିକ ଖାଦ୍ୟ କ'ଣ? ମୁସ୍ କବାବ, ମାଛ ଟିକା ଓ ଅକ୍ଟୋପସ୍ ଫ୍ରାଏ ଲକ୍ଷାଦ୍ୱୀପର ପାରମ୍ପରିକ ଖାଦ୍ୟ। ଲଦାଖ। ତେବେ ଏହାପରେ ଜାଣିବା ଲଦାଖର ପାରମ୍ପରିକ ଖାଦ୍ୟଟି କ'ଣ? ନୁଡଲ ସୁପ୍ ଓ ମୋମୋସ୍। ନୁଡଲ ସୁପ୍ ଓ ମୋମୋସ୍ ଲଦାଖର ପାରମ୍ପରିକ ଖାଦ୍ୟ। ତେବେ ଏହାପରେ ଜାଣିବା ପୁଡୁଚେରୀର ପାରମ୍ପରିକ ଖାଦ୍ୟଟି କ'ଣ? ଖାଉସୁଇ ପୁଡୁଚେରୀର ପାରମ୍ପରିକ ଖାଦ୍ୟ। ଖାଉସୁଇ ଏହା ଏକ ନୁଡଲ ଡିସ୍। ତେବେ ଦର୍ଶକ ବନ୍ଧୁ, ଆଜି ଜାଣିଲେ ଆମେ ଭାରତରେ ଥିବା 8ଟି କେନ୍ଦ୍ରଶାସିତ ଅଞ୍ଚଳର ପାରମ୍ପରିକ ଖାଦ୍ୟ ବିଷୟରେ। ତେବେ ରହୁଛି, ନମସ୍କାର।